ସେତେ ସୁଖଦ ନୁହେଁ। ବଲିଉଡ଼ରେ ଗୋଟେ ଅନେସେସରି କଳି ହେଲା, ତାକୁ ନେଇକି ଝିମିଟି ଖେଳରୁ ମହାଭାରତ ଭଳିଆ ପ୍ରାନ୍ତ ପ୍ରାନ୍ତ ଭିତରେ ଲଢ଼େଇ ହେଲା। ଏବେ ଓଲିଉଡ଼ର କଳାକାରମାନଙ୍କୁ ଆସି ରାଜରାସ୍ତାରେ ବସିବାକୁ ପଡ଼ିଲାଣି। ବଲିଉଡ଼ର ସଂଳାପଟା ଈଶ୍ୱର ଟିକେ ଭଲ ଲେଖିନାହାନ୍ତି ବୋଧେ ଏଇ ବର୍ଷ ପାଇଁ। ନାଇଁ, ଈଶ୍ୱର ଲେଖିନାହାନ୍ତି ନୁହେଁ, ଇଏ ଯାହା ହେଉଛି ଭଲ ହେଉଛି, କାରଣ ଇଏ ସଂଘର୍ଷର ଗୋଟେ ପରିଣାମ ନିହାତି ଭଲ ହେବ ଏଥିରେ ସନ୍ଦେହ ନାହିଁ। କାରଣ ଯେଉଁ ଧାରାରେ ଚାଲି ଆସିଥିଲା, କିଛି ଧାରା ବଦଳିବା ପାଇଁ ଗୋଟେ ସଂଘର୍ଷ ଦରକାର, ଗୋଟେ ସଂଗ୍ରାମ ଦରକାର, ଏବଂ ଇଏ ଗୋଟେ ସହମତି ଭିତରେ ସଂଘର୍ଷ ଚାଲିଛି। ଇଏ ଯେଉଁ ସାମାନ୍ୟ ଛୋଟିଆ କଥାରୁ ଗୋଟେ ବଡ଼ ଇସ୍ୟୁ ହେଲା, ଇଏ ସମସ୍ତ ଭାବରେ ସବୁ ଅନୁଷ୍ଠାନ, ସବୁ ସଂଘ, କଳାକାର ସଂଘ ହେଉ, ଟେକ୍ନିକାଲ ସଂଘ ହେଉ, ରାଇଟର ସଂଘ ହେଉ, ଡାଇରେକ୍ଟର ସଂଘ ହେଉ, ପ୍ରଯୋଜକ ସଂଘ ହେଉ, ସମସ୍ତେ ଏକାଠି ଆସିଛନ୍ତି। ବର୍ତ୍ତମାନ ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଅଣ୍ଟା ଭିଡ଼ି ଧରି ବାହାରିଛୁ। ଆମର ଯିଏ ସନ୍ଲିସା, ଇଏ ତାଙ୍କର ପ୍ରୋବ୍ଲେମ୍ ନୁହେଁ, ସେ ତାଙ୍କ ପ୍ରୋବ୍ଲେମ୍ ପାଇଁ ଚିନ୍ତିତ ନୁହନ୍ତି, କିନ୍ତୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର ଓଡ଼ିଆ ଚଳଚ୍ଚିତ୍ରର, ଗୋଟେ ଗୋଟେ ସାମଗ୍ରିକ ବିକାଶ ପାଇଁ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତ ସହଯୋଗ ମାଗିଛନ୍ତି, ଆମେ ଅଛୁ, ତାଙ୍କ ସାଥିରେ ଓଡ଼ିଶାବାସୀ ଅଛନ୍ତି। ବଡ଼ ବଡ଼ ପ୍ରଯୋଜକ, ନିର୍ଦ୍ଦେଶକ, ସଂଳାପ ଲେଖକ, ସ୍କ୍ରିପ୍ଟ ରାଇଟର ସବୁ ଆସୁଛନ୍ତି, ବଡ଼ ବଡ଼ ହିରୋ କାହିଁକି ଆସୁନାହାନ୍ତି? ହିରୋ ଗୁଡ଼ା ଟିକେ ସୁବିଧାବାଦୀ କି? ଦେଖନ୍ତୁ ଆଜ୍ଞା, କାଲି ଆମର କାଲି ଗୋଟେ ବସିଥିଲୁ, ବହୁତ ଆମର କଳାକାର ଆସିଥିଲେ, ପିଙ୍କି ଆସିଥିଲେ, ବୁଧାୟତ ଆସିଥିଲେ, ଅକ୍ଷୟ ଆସିଥିଲେ। କାଲି ଆମର ଗୋଟେ ମିଟିଂ ଥିଲା, କୋର୍ ଗ୍ରୁପ୍ ମିଟିଂ ଥିଲା, ଆଉ ସେମାନେ କ'ଣ ପାଇଁ ସମସ୍ତଙ୍କୁ ଆମେ ଇନଭଲ୍ଭ କରିବାକୁ ଚେଷ୍ଟା କରୁଛୁ, ସମସ୍ତଙ୍କ ସହଯୋଗରେ ହାତ ବଢ଼େଇଛୁ, ସବୁ ଆସୋସିଏସନ୍ ଲେଖିକି ମଧ୍ୟ ଦେଇଛନ୍ତି, କିନ୍ତୁ ସେମାନେ ଆସିନାହାନ୍ତି, ବ୍ୟସ୍ତତା ହେତୁ ମୋତେ ହେଇପାରେ। ମୂଳ ପ୍ରଥାର ହିରୋ ପରେ ନିଜେ ଆସୁନାହାନ୍ତି? ନାଇଁ ନାଇଁ, ପ୍ରଥାର ପ୍ରଡ୍ୟୁସର ତ ଦୁଇ ଜଣ ଯାକ ବସିଛନ୍ତି, ଆସିବା କଥା ନୁହେଁ, ବସିବା କଥା ନୁହେଁ, ନିହାତି ଆସିବା କଥା। ସେ ତ ଯାହା ହେଲେ ତ ଆମ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଚାଲିଛି, ସମସ୍ତେ ଆସିଛନ୍ତି, ସବୁ ଅନୁଷ୍ଠାନରୁ ତ ପ୍ରାୟ ସମସ୍ତେ ପ୍ରାୟ ଆସିଛନ୍ତି। ପ୍ରାୟ ବହୁତ କଳାକାର କହୁଛନ୍ତି ଆନ୍ଦୋଳନରେ ସେ ଯାଇ ବସିବାଟା ଗୋଟେ କଣ୍ଟ୍ରୋଭର୍ସି, ଏଭଳିଆ ଦ୍ୱନ୍ଦ୍ୱ ତାଙ୍କ ମନରୁ ଦୂର ହେବା କଥା, ଗୋଟେ ଜନସଚେତନତା ସୃଷ୍ଟି ହେଉଛି ୟାଦ୍ୱାରା, ୟାଦ୍ୱାରା ସମସ୍ତେ ଜାଣୁଛନ୍ତି କିଛି ଅଛି। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, 314 ବ୍ଲକ୍ରେ ଯେ 314 ସିନେମା ହଲ୍ ବହୁତ ପୂର୍ବରୁ ଗଭର୍ଣ୍ଣମେଣ୍ଟ ସରକାର ଡିକ୍ଲେୟାର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଫଳବତୀ ହେଲା ନାହିଁ। ତେଣୁ ଆମେ ସରକାରଙ୍କୁ, ଏ ସରକାର ବହୁମୁଖୀ ପ୍ରତି ମାନେ ମନ୍ଦିରର ରାସ୍ତାଘାଟ ମନ୍ଦିର ସବୁଥିରେ ଉନ୍ନତି କରୁଛନ୍ତି, ତେଣୁ ଏ ଡେଫିନେଟଲି ଆମ କଥା ଶୁଣିବେ, ଏବଂ ଯେମିତି ହେଲେ ଓଡ଼ିଆ ଚଳଚ୍ଚିତ୍ର ବିକାଶ ପାଇଁ ବହୁତ କିଛି ଆଶା କରାଯିବ, ଅନେକ ସମସ୍ୟା ଅଛି। ଆପଣ ପର୍ସନାଲି କାହା କହିଛନ୍ତି ଆସିବା ପାଇଁ? ମୁଁ ତ ବହୁତ ଲୋକଙ୍କୁ କହିଛି, ଆମ ଲେଖକ ଗ୍ରୁପ୍କୁ କହିଛୁ, ଆସୁଛନ୍ତି ଲେଖକ ଗ୍ରୁପ୍, ଦୁଇ ଜଣ ଆସୁଛନ୍ତି ଆମ ଗ୍ରୁପ୍ରୁ, ଆମ ଗ୍ରୁପ୍ରୁ ରିପ୍ରେଜେଣ୍ଟ କରୁଛନ୍ତି ଆମ ସଂଗଠନ ସମ୍ପାଦକ, ସହ ସମ୍ପାଦକ, ସେମାନେ ଆସିଛନ୍ତି, ମୁଁ ସଭାପତି ନିଜେ ଆସିଛି, ଆମେ ଅନ୍ୟମାନଙ୍କୁ କହିଛୁ, ସମସ୍ତେ ଆସିଛନ୍ତି, ଯୋଗ ଦେଇଛନ୍ତି। ଫାଷ୍ଟ ଆୱାର୍ରେ ଆସିଥିଲେ, କାଲି ଆମେ ବସିଥିଲୁ ବି, ପ୍ରେସ୍ କ୍ଲବ୍ରେ ମିଟିଂ କରୁଥିଲୁ, କ'ଣ ଭବିଷ୍ୟତ କର୍ମପନ୍ଥା କାର୍ଯ୍ୟପନ୍ଥା ହେବ। କିଛି ଜଣଙ୍କର ମତ ରହୁଛି ଯେ ଏଠି ଆସି ବସି ପଡ଼ିଲେ କ'ଣ ସମାଧାନ ହେଇଯିବ? ଏଠି ବସିବା ଦ୍ୱାରା ଗୋଟେ ଗୋଟେ ଲାଇଟ୍ ପଡ଼ୁଛି, ଗୋଟେ ଫୋକସ୍ ଥ୍ରୁକୁ ଆମେ ଆସୁଛୁ, ଗୋଟେ ଚିନ୍ତା ହେଉଛି, ସେ ଯେଉଁ ପ୍ରଡ୍ୟୁସର ପଛରେ ଅନେକ ଲୋକ ଅଛନ୍ତି, କିଛିଟା ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, କିଛିଟା ନିଷ୍କର୍ଷ ନିଶ୍ଚୟ ଭଲ ବାହାରିବ। ଖାଲି ଖବରକାଗଜ ଲେଖିଦେଲେ, ବାଇଟ୍ ଦେଇକରି ଦେଲେ ତା'ର କିଛି ଲାଭ ହେବ ନାହିଁ। ଏଠି ବସିବା ଦ୍ୱାରା ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସୁଛନ୍ତି। ସରକାର ଡାକିବେ ଆପଣଙ୍କୁ? ନିଶ୍ଚୟ ଡାକିବେ, ଏଥିରେ ଆମର ସନ୍ଦେହ, କାରଣ ସରକାର ସେଇ ମାନେ ବହୁମୁଖୀ ଯୋଜନା ତାଙ୍କର ଚାଲିଛି, ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆସିଲେ ନିଶ୍ଚିତ ଭାବରେ ଫଳ ନିଶ୍ଚିତ ଆସିବ, ଆଉ ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ।